ପିଲାମାନେ, ଶୁଭ ସକାଳ, ଶୁଭେଚ୍ଛା, ଅଭିନନ୍ଦନ। ମୁଁ ବିଜୟ କୁମାର ସାହୁ ଆଜି ଏକ ସୁନ୍ଦର ବିଷୟ ନେଇ ତୁମ ପାଖରେ ପହଞ୍ଚିଛି ଏବଂ ସେଇ ବିଷୟରେ ମଧ୍ୟ ପଢ଼େଇବି। ଆଗରୁ ଏହାର ଅଧା ତୁମକୁ ପଢ଼େଇ ସାରିଛି ରୂଢ଼ି ବିଷୟରେ। ଆଜି ସେ ଲୋକବାଣୀ ବିଷୟରେ ପଢ଼ିବା, ସେଇ ଦଶମ ଶ୍ରେଣୀର ପାଠ, ସେଇ ପରୀକ୍ଷା ଉପଯୋଗୀ, ଯାହାକି ତୁମର ପରୀକ୍ଷାରେ ଭଲ ମାର୍କ ପାଇଁ ବା ଅତ୍ୟଧିକ ଅତି ଭଲ ହେବା ପାଇଁ ବିଷୟଟି ସୁନ୍ଦର ଭାବରେ ମାର୍କ ଇଏ ତୁମକୁ ଯୋଗାଇ ଦେବ। ଯାହା ହେଉ, ଆମେ ସେ ବିଷୟଟି ପଢ଼ିବା। ଯେହେତୁ ଲୋକ ରୂଢ଼ି ପଢ଼ି ସାରିଥିଲି, ଲୋକବାଣୀଟି ପଢ଼ିବି। ଲୋକବାଣୀ କ'ଣ? ପ୍ରଥମେ ଆମେ ଶୁଣିବା ଲୋକବାଣୀ କ'ଣ। ଲୋକବାଣୀକୁ ମଧ୍ୟ ଲୋକୋକ୍ତି କୁହାଯାଏ। ଲୋକବାଣୀର ଅନ୍ୟ ନାମ ଲୋକୋକ୍ତି ବା ପ୍ରବଚନ ମଧ୍ୟ କୁହାଯାଏ। ପ୍ରବଚନ ମଧ୍ୟ କୁହାଯାଏ। ଆମେ ସବୁ ଶୁଣିଛୁ ଆଗରୁ ପ୍ରବଚନ, ଢଗ ଢମାଳି କେତେ କଥା କୁହନ୍ତି। ଆମର ପୂର୍ବପୁରୁଷ ବୁଢ଼ାବୁଢ଼ୀ ମାନେ କେତେ କଥା କୁହନ୍ତି, ଜେଜେବାପା ମାନେ। ଠିକ୍, ଯାହା ହଉ, ସେ କ'ଣ ସେ ଜିନିଷଟା ନା, ମଣିଷ ନିଜ ମନର ଭାବକୁ ଭାଷା ମାଧ୍ୟମରେ ହିଁ ପ୍ରକାଶ କରିଥାଏ। ମଣିଷ ନିଜ ମନର ଭାବକୁ ଭାଷା ମାଧ୍ୟମରେ ହିଁ ପ୍ରକାଶ କରିଥାଏ। ଭାଷାର ଶୈଳୀଗତ ସୌନ୍ଦର୍ଯ୍ୟ, ଟିକେ ପିଲାମାନେ ଗୁରୁତ୍ୱ ଦେଇକି ଶୁଣ, ଭାଷାର ଶୈଳୀଗତ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଅନେକ ତାତ୍ପର୍ଯ୍ୟପୂର୍ଣ୍ଣ ବାକ୍ୟାଂଶ ବା ପଦ୍ୟାଂଶ, ଅନେକ ତାତ୍ପର୍ଯ୍ୟପୂର୍ଣ୍ଣ ବାକ୍ୟାଂଶ ବା ପଦ୍ୟାଂଶ ବ୍ୟବହୃତ ହୋଇଥାଏ। ବାକ୍ୟାଂଶ, ପଦ୍ୟାଂଶ। ପଦ୍ୟାଂଶ କାହିଁ କଲି? ଅର୍ଥାତ୍ ଆମେ ଅନେକ ପଦ୍ୟରେ ମାଧ୍ୟମରେ ମଧ୍ୟ କୁହାଯାଇଥାଏ, ବ୍ୟବହୃତ ହୋଇଥାଏ। ଉଦାହରଣ ସ୍ୱରୂପ ଗୋଟେ ତୁମକୁ କହିଦେଉଛି କେମିତି ଯେ ଅଣ୍ଟି ଛୁରୀ ତଣ୍ଟି କାଟେ, ଅଣ୍ଟି ଛୁରୀ ତଣ୍ଟି କାଟେ, ଏଇ ବାକ୍ୟାଂଶଟି କାହା ଦ୍ୱାରା କେଉଁ ସମୟରେ କୁହାଯାଇଥିଲା, ସେଟା କେହି କହିପାରିବେ ନାହିଁ। ଇଏ ଲୋକୋକ୍ତି ବା ପ୍ରବଚନ କେବେ କେଉଁ ପୁରୁଷରୁ କେଉଁ ଖ୍ରୀଷ୍ଟାବ୍ଦରୁ ହେଲା, କେହି ଜାଣିନାହିଁ। ଯୁଗ ଯୁଗ ଧରି ପ୍ରଚଳିତ ହେଇ ଆସୁଛି। ଯୁଗ ଯୁଗ ଧରି ମଣିଷର ଭାବକୁ ସରସ ସୁନ୍ଦର କରିବା ପାଇଁ ବାକ୍ୟ କହିଲା ବେଳେ ଆମେ ଯେଉଁ ବାକ୍ୟାଂଶଟି ବା ପଦ୍ୟାଂଶଟି କହୁଁ, ତାହାକୁ ଲୋକବାଣୀ କୁହାଯାଏ ବା ଲୋକୋକ୍ତି କୁହାଯାଏ ବା ପ୍ରବଚନ କୁହାଯାଏ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ଲୋକବାଣୀ ଆମ ପାଟିରେ ବା ଆମ ଭାଷାରେ ପ୍ରଚଳିତ ହେଇଯାଉଛି ସବୁ ଲୋକଙ୍କ ପାଖରେ। ସିଏ ଶିକ୍ଷିତ ଲୋକ ହଉ, ଅଶିକ୍ଷିତ ହଉ, ସାଧାରଣ ହଉ, ସହରୀ ହଉ, ସରକାରୀ ଚାକିରି ହଉ କି ଚାକିରି ନ କରୁ, ସବୁବେଳେ ଆମେ ଗୋଟେ ବାକ୍ୟର ପା ସୌନ୍ଦର୍ଯ୍ୟ କଥା ଆସିଯିବ ଭାବ। ତେଣୁ ଏହି ଲୋକବାଣୀକୁ ମଧ୍ୟ ଆମେ ପ୍ରବଚନ କହୁ। ପ୍ରତ୍ୟେକ ଭାଷାରେ ଲୋକବାଣୀର ପ୍ରଚଳନ ଅଛି। ପ୍ରତ୍ୟେକ ଭାଷାରେ କେତେକ କ୍ଷେତ୍ରରେ ଏହାର ଭାବଗତ ସାମଞ୍ଜସ୍ୟ ଦେଖିବାକୁ ମିଳେ। ଭାବଗତ ସାମଞ୍ଜସ୍ୟ କେମିତିକି, ତୁମକୁ ଗୋଟେ କଥା କହୁଛି। ଧର ମୁଁ ଯଦି କହିବି ଇଂରାଜୀରେ "Might is right, might is right", ଓଡ଼ିଆରେ ତାର ଅର୍ଥ ହେଉଛି ଜୋର ଜାର ମୁଲକତାର, ଜୋର ଜାର ମୁଲକତାର। ସେଇଭଳିଆ ହିନ୍ଦୀରେ ଆଉ ଗୋଟେ ଉଦାହରଣ ତ ମୁଁ ଦେଇଦେଉଛି, नाच न जानी आंगन टेढ़ा, नाच न जानी आंगन टेढ़ा। ତାକୁ ଓଡ଼ିଆରେ ଆମେ କହୁ ଚାଲି ନ ଜାଣି ବାଟରେ ଦୋଷ, ଚାଲି ନ ଜାଣି ବାଟରେ ଦୋଷ। କିଏ କେଉଁ କାମଟା ଭୁଲ କରିଦେଇକି ସେଟାକୁ ସେ କହୁଛି, ନା ଏଇଟା ପାଇଁ ମୋର ଏ କାମ ହେଲାନି, ସେଠି ଆମେ କହିଦେଉ नाच न जानी आंगन टेढ़ा। ସେ ନାଚ ବିଷୟରେ ଜାଣିନି, ତା ଗୋଡ଼ ତେଢ଼ା ବୋଲି କହିଦେଉଛି ବା ଚାଲି ସେ ପାରୁନାହିଁ, କିନ୍ତୁ ବାଟର ଦୋଷ ଦେଉଛି। ବାଟ ହେଟା ଉଚା ଖାଲ, ଖାଲ ଢିପ ବା ପ୍ଲେନ୍ ନୁହଁ, ଏଇସବୁ କଥା ଆସୁଛି। ସେ ଯାହା ହଉ, ଏଇଭଳି ଆମେ ଲୋକବାଣୀକି ବିଭିନ୍ନ ପ୍ରକାର ଅର୍ଥରେ ବ୍ୟବହାର କରିଥାଉ। ଓଡ଼ିଆ ଭାଷାରେ ବହୁ ସଂଖ୍ୟାରେ ପ୍ରଚଳିତ ଅଛି, ବହୁ ସଂଖ୍ୟାରେ ଲୋକବାଣୀ ଅଛି। ମୁଁ ତୁମକୁ ସେଥିମଧ୍ୟରୁ ଗୋଟେ ଦୁଇଟା ବି କହୁଛି, ଶୁଣିବ ପିଲେ। ଯେ ମୁଁ ଯଦି କହିମି ଅକାଳେ ନିୟମ ନାସ୍ତି, ତୁମକୁ କହିଲି ଅକାଳେ ନିୟମ ନାସ୍ତି, ଅର୍ଥାତ୍ ଅସୁବିଧା ସମୟରେ, ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ, ସମ୍ଭବ ନୁହଁ ଅସୁବିଧା ସମୟରେ। ପିଲାମାନେ, ତୁମେ ଟିକେ ମୁଁ ତୁମକୁ କହିଦେଉଛି କେମିତି। ମନେ କର ଯେ କଥା ହେଉଛି ଆମେ କେମିତି ତୁମକୁ କହିନି ଅସୁବିଧା ସମୟରେ, ଧର ଗୋଟେ କାର୍ଯ୍ୟକ୍ରମ ଆମର ଚାଲିଛି, ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଗୋଟେ ବିବାହ କାର୍ଯ୍ୟକ୍ରମ ଚାଲିଛି, ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କି ବ୍ରତଘର କାର୍ଯ୍ୟକ୍ରମ ଚାଲିଛି। ସେଥିରେ ଖଣ୍ଡେ ଆମର ବସ୍ତ୍ର ଦରକାର, ବସ୍ତ୍ର ଦରକାର। ଆମେ ବସ୍ତ୍ରଟା ସେ ରାତିର କେଉଁଠୁ ଆଣିବା କି ସେଠି ଦୋକାନ ନାହିଁ, କେଉଁଠି କିଣିବା? ବସ୍ତ୍ର ଖଣ୍ଡେ କିଣା ଯାଇପାରୁନି, କ'ଣ କରିବ? ସୂତା ଖଣ୍ଡେ ଦେଇ ଚଳେଇଦେବା। ଅକାଳେ ପା ନିୟମ ନାସ୍ତି, ସେ ନିୟମକୁ ଆଉ ଲୁଗା ହେଲେ ହେବ, ବସ୍ତ୍ର ହେଲେ ହେବ, ସେ କଥା ନାହିଁ। ଏଇସବୁ କଥା ଆମେ କଥା ହେଉଛି କେମିତି? ଧର ମନେକର ଆମର ଓଡ଼ିଆରେ ମୁଁ ତୁମକୁ କହିଦେଉଛି ପିଲାମାନେ, ଭାଇ ବୋହୂ ଦେଢ଼ଶୁର ଛୁଆଁଛୁଇଁ ହୁଅନ୍ତି ନାହିଁ, କିନ୍ତୁ ହଠାତ୍ ଜଣଙ୍କର କିଛି ଗୋଟେ ଦୁର୍ଘଟଣା ଘଟିଲା, ସେ ଭାଇ ବୋହୂର ଘଟୁ କି ଦେଢ଼ଶୁରର ଘଟୁ, ଯାହାର ହଉ, ଛୁଆଁଛୁଇଁ ତ ହୁଅନ୍ତି ନାହିଁ, ଆମ ଓଡ଼ିଆରେ ଗୋଟେ ଢଙ୍ଗ ଅଛି। କିନ୍ତୁ ସେ କ୍ଷେତ୍ରରେ କ'ଣ କରାଯିବ? ଅକାଳେ ନିୟମ ନାହିଁ, କାରଣ ତାକୁ ଡାକ୍ତରଖାନା ନେବାର ଅଛି ଆମକୁ, ତେଣୁ ଜଣେ ସେ କାମ କରିବ ନିଶ୍ଚୟ ନା ଆଉ। ତେଣୁ ସେଇ ନେଇ କହୁଛନ୍ତି ଅକାଳେ ନିୟମ ନାସ୍ତି। ଅବେଳର କଥା ହେଉଛି ଅସୁବିଧା ସମୟର ଆମେ କୌଣସି ପ୍ରକାର ନିୟମକୁ ଧରିକି ଚାଲିପାରିବା ନାହିଁ, ଏହା ହେଉଛି କଥା। ସେ ଯାହା ହଉ, ବର୍ତ୍ତମାନ ମୁଁ କହିବି ଅଳପ ଧନ ବିକଳ ମନ। ଅଳପ ଧନ ବିକଳ ମନ, ଅର୍ଥାତ୍ ଅଳପ ଧନ ବିକଳ ମନ କ'ଣ? ଦରିଦ୍ର ଲୋକର ଚିନ୍ତା। ଦରିଦ୍ର ଲୋକ, ଅଳପ ଧନ ବିକଳ ମନ। ଗୋଟେ ଦରିଦ୍ର ଲୋକ କ'ଣ ତାର, ଗୋଟେ ଧନୀ ଲୋକର 2000 5000 ନଷ୍ଟ ହେଇଯିବ ଚିନ୍ତା କରିବନି, କିନ୍ତୁ ଗୋଟେ ଗରିବ ଲୋକର ଟଙ୍କା 100ଟା ନଷ୍ଟ ହେଇନି ସେ ବହୁତ ଚିନ୍ତା କରିବ, ବିକଳ ମନ। ଏଠି ତୁମକୁ ମୁଁ ରୂଢ଼ିର ବୁଝେଇଥିନି ଆଭିଧାନିକ ଅର୍ଥ ନାହିଁ, କିନ୍ତୁ ଏଠି ଆଭିଧାନିକ ଅର୍ଥ ବାହାରିବ ନିଶ୍ଚୟ ନିଶ୍ଚୟ, କାରଣ ସେଇ ଅର୍ଥକୁ ସାମଞ୍ଜସ୍ୟ ରଖିକି ଲୋକବାଣୀର କରାଯାଇଥାଏ ସବୁବେଳେ। ତେଣୁ ଲୋକବାଣୀର ଆଭିଧାନିକ ଅର୍ଥ ବାହାରିବ ଖୋଜିଲେ, କଥା ହେଉଛି ଏଇଆ। କିନ୍ତୁ ରୂଢ଼ିର ତ ବାହାରେ ନା, ମୁଁ ତୁମକୁ କହିଦେଇଛି। ଯାହା ହଉ, ଆମେ ଏବେ ଜାଣିଲେ ଲୋକବାଣୀ ବିଷୟରେ କ'ଣ ନା ଏଭଳି ଏଇ ଲୋକବାଣୀ କଥା କିଏ କେବେ ପ୍ରଥମେ ଆମକୁ କହିଲା ଆମେ ଜାଣୁନା, ମାତ୍ର ଏଗୁଡ଼ିକ ଆମ ଭାଷାରେ ଗୋଟିଏ ଗୋଟିଏ ଅଙ୍ଗ ହୋଇକି ରହିଛି, ଏବେ ପର୍ଯ୍ୟନ୍ତ ପ୍ରଚଳିତ ହେଉଛି। ତେଣୁ ଆମେ ଲୋକବାଣୀର ସଂଜ୍ଞା କ'ଣ ଜାଣିଲେ ନା ଲୋକ ମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତି ଗୁଡ଼ିକୁ ଲୋକବାଣୀ ବା ଲୋକୋକ୍ତି ବା ପ୍ରବଚନ କୁହାଯାଏ। ଆଉ ଥରେ କହିଦେଉଛି, ଲୋକ ମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତି ଗୁଡ଼ିକୁ ଲୋକବାଣୀ ବା ଲୋକୋକ୍ତି କୁହାଯାଏ। ପ୍ରତ୍ୟେକ ଭାଷାରେ ଏଟା ଅଛି। ଆମକୁ ଏକୁ ମଧ୍ୟ ପ୍ରବାଦ ବୋଲି କୁହାଯାଏ। ଏ ଗୋଟିଏ ପ୍ରବାଦ, ହଁ ପ୍ରବାଦ ମଧ୍ୟ କୁହାଯାଏ ଏଇଟା। ଯାହା ହେଉନା କାହିଁକି ଆମେ ଜାଣିଲେ। ବର୍ତ୍ତମାନ ମୁଁ ତୁମକୁ ଆଉ ଗୋଟେ ଦୁଇଟି ଉଦାହରଣ ଦେଉଛି ଲୋକବାଣୀର। କେମିତି ନା ଅଠା କାଠିରେ ପଡ଼ିବା। ଅଠା କାଠିରେ ପଡ଼ିବା ଅର୍ଥାତ୍ ଅଠା କାଠିରେ ପଡ଼ିବା ମାନେ ଅସୁବିଧା ପରିସ୍ଥିତିରେ ସମ୍ମୁଖୀନ ହେବା। ଅସୁବିଧା ପରିସ୍ଥିତିରେ ସମ୍ମୁଖୀନ ହେବା, ଅଠା କାଠିରେ ପଡ଼ିବା। ଅର୍ଥାତ୍ ଆମେ ବେଳେବେଳେ କରେ ଅସୁବିଧାର ସମ୍ମୁଖୀନ ହେଇଗଲା। ବର୍ତ୍ତମାନ ଗୋଟେ କିଛି କାର୍ଯ୍ୟକ୍ରମ ଚାଲିଛନ୍ତି, କଥା ହେଉଛି ଗୋଟେ ଚାଲିଛି, କୌଣସି ପ୍ରକାର ଗୋଟେ ବାଧାବିଘ୍ନ ଆସିଗଲା, ବା କଥା ହେଉଛି ଆମେ ଅଠା କାଠିରେ ପଡ଼ିଗଲେ, ସେ ନିୟମଟା ହେବା କଥା ନୁହେଁ ହେଇଯାଉଛି। ଆମେ କେମିତି ଅସୁବିଧାର ସମ୍ମୁଖୀନ ହେଇଗଲେ, ସୁରୁଖୁରୁରେ କାମଟା ଯାଇଥାନ୍ତା। ଗାଡ଼ି ନେଇକି ଆମେ ଯାଉଛନ୍ତି ଗୋଟେ ଦୂର ଜାଗା 10 କିଲୋମିଟର ଯିବା, କିନ୍ତୁ ଗାଡ଼ିଟି ଅସୁବିଧା ହେଇଗଲା, ଅସୁବିଧାର ସମ୍ମୁଖୀନ ହେଇଗଲେ। ତେଣୁ ଆମେ ଅଠା କାଠିରେ ପଡ଼ିଲେ କେମିତି ଯିବା, ନିହାତି ଯିବା ଆମକୁ ଦରକାର ସେ ଜାଗାକୁ। ତେଣୁ ସେଇ କ୍ଷେତ୍ରରେ କୁହନ୍ତି ଅଠା କାଠିରେ ପଡ଼ିବା। ସେଇଭଳିଆ କଥା। ହଁ, ଅନ୍ଧ ଦେଶ ଗଲି ଦର୍ପଣ ବିକି। ୟାର ଅର୍ଥ ଦେଖୁନା, ଅନ୍ଧ ଦେଶ, ଅନ୍ଧମାନଙ୍କ ପାଇଁ ଦର୍ପଣ ଦରକାର ନାହିଁ। ସେଠିକି ତୁମେ ଦର୍ପଣ ବିକିବା ପାଇଁ କ'ଣ ପାଇଁ ଯାଉଛ? ଅନ୍ଧ ତ ତା ନିଜ ମୁହଁ ନିଜେ ଦେଖିପାରିବନି କି କାହାକୁ ଦେଖିପାରିବନି, ସେ ଦର୍ପଣ ଦେଖି ନିଜ ମୁହଁ କ'ଣ ଦେଖିବ? ଅର୍ଥାତ୍ ଅନ୍ଧ ମୁହଁ, ମୂର୍ଖ ଲୋକଙ୍କ ଆଗରେ ତତ୍ତ୍ୱ କଥା କହିବା। ଯେଉଁମାନେ ମୂର୍ଖ, କିଛି ବୁଝନ୍ତିନି, ଜାଣନ୍ତିନି, ଶୁଣନ୍ତିନି, ତାଙ୍କୁ ଏଇ ପ୍ରକାର କହିଲେ କ'ଣ ଲାଭ ହେଉଛି? ତେଣୁ କିଛି ଲାଭ ନାହିଁ। ତେଣୁ ନିଶ୍ଚିତ ଭାବରେ ଏଇ ଲୋକବାଣୀ ବିଷୟରେ ତୁମେ ମୁଁ କହିଲି, କାରଣ କିଏ କହିଲା, କେବେ କହିଲା ଆମେ ଜାଣୁନା, କିନ୍ତୁ ଆମ ବାକ୍ୟକୁ ସରସ ସୁନ୍ଦର କରିବା ପାଇଁ, ଆମର ଭାଷାକୁ ଅତି ସୁମଧୁର କରିବା ପାଇଁ, ନିଜର ମନକୁ ପ୍ରକାଶ କରିବା ପାଇଁ, ଆମର ଶୈଳୀଗତ ସୌନ୍ଦର୍ଯ୍ୟ ପାଇଁ ଏବଂ ତାତ୍ପର୍ଯ୍ୟପୂର୍ଣ୍ଣ ବାକ୍ୟାଂଶ ଗୁଡ଼ିକ ଯେଉଁ ଆମେ ବ୍ୟବହାର କରୁ, ତାକୁ ହିଁ ଲୋକବାଣୀ ବା ଲୋକୋକ୍ତି ବା ପ୍ରବାଦ ଆମେ କହିଥାଉ। ଯାହା ହେଉ, ନିଶ୍ଚିତ ଭାବରେ ଏ ରୂଢ଼ି ଲୋକବାଣୀ ବିଷୟରେ, ରୂଢ଼ି ତ ଆଗ ପିରିୟଡ଼ରେ ମୁଁ ନେଇଥିଲି, ଏବେ ଲୋକବାଣୀ ବିଷୟରେ ତୁମକୁ ସମ୍ୟକ ସୂଚନା ଦେଲି, ନିଶ୍ଚିତ ଭାବରେ ବୁଝିପାରିଥିବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ସେୟାର କରିବ, ନହେଲେ ସବସ୍କ୍ରାଇବ୍ କରିବ କିମ୍ବା ଲାଇକ୍ କରିବ। ଧନ୍ୟବାଦ। ପରବର୍ତ୍ତୀ କ୍ଲାସ୍ରେ ପୁଣି ନମସ୍କାର।